बात्या बर्षाकु रहिब नाही डर मुंड उपरे थिबो जेबे पक्का घर। प्रत्येक गरीब परिवारर स्वप्न हेउछि पक्का घर खंडिए। चातक भळी चाहि रहिथांती केबे मिलिबो आवास योजना, पक्का घरर स्वप्न पूरण हेबो। जेतेबेले आवास योजनार तालिका आसे सेही तालिकारे सेमानंक ना नथाय, सेतेबेले सेमानंक स्वप्न चूरमार होइ जाय। भाग्यकु आदरी भंगा ददरा चाळ छपर घरे जीवन काटिबाकु पड़े। तालिकारे योग्यक बदलने माळमळ अयोग्य सामिल हेबारु आवास योजना पालटि जाए गरीबंक पई सात सपन। एभली दृश्य देखा मिली कटक जिला सदर ब्लक किशननगर अंतर्गत बोधपुर पंचायत बोधपुर ग्राम रे। एठारे अनेक योग्य हिताधिकारी चाळ छपर घरे जरी पकाई जीवन काटुछन्ती। एही ग्रामर सुमिता बेहरा चाळ छपर घरे जरी पकाई रहुछन्ती। सुमिताक स्वामी साइकिल रे गां गां बुली बेपार करंती। गोटे पुओ एवं झियो रहिछि। दिन भरी बुली जहां रोजगार करंती सेथिरे परिवार चलाइबा असंभव। फनी बात्यारे भांगी जाइथिबा घर को सजाड़ीबा पई मध्य अर्थ नाही। प्रशासन को लिखित अभियोग कलापर मध्य कौनसी सुफल मिले नाही। अनुरूप भाव संजू सेठी बयस 55 वर्ष, स्वामी सर्वेश्वर सेठी दिनमजुरी भाव कार्य करती। सेमाने भी भंगा चाळिया जीवन काटुछंती। जेउठी रोसे करुछंती सेठी सोउछंती। दिन रे खरा राति रे तारा देखि जीवन अतिवाहित करुछंती। अथच आवास योजनारु वंचित होइथिबा सेमाने अभियोग करुछंती। ଏମିତି ତ ଅସୁବିଧାରେ ରହିଛୁ କେତେ ଦିନ ହେଲାଣି, ଆଉ ଘର ତ ନାହିଁ, ଏଇ ଗୋଟେ ଘରେ ଆଡ଼ଜଷ୍ଟ କରିକି ରହିଛୁ ସେମିତି। ଆଉ ଏଇ ଘରେ ରୋଷେଇ କରୁଛୁ, ଏଇ ଘରେ ଖାଉଛୁ, ଏଇ ଘରେ ଶୋଉଛୁ, ଅସୁବିଧାରେ ଆମେ ଅଛୁ। ଆଉ ଦିନ 4 ବର୍ଷ ହେଲାଣି ଆମେ ଏମିତି ଅସୁବିଧାରେ ଅଛୁ। ଆଉ ସରକାରଙ୍କୁ ବହୁତ ଥର ନିବେଦନ କଲୁଣି, ଆମେ ଦରଖାସ୍ତ ଲେଖିକି ଦେଇଛୁ, ବହୁତ ଥର କହିଛନ୍ତି ଯେ ଦରଖାସ୍ତ ଲେଖିକି ଦିଅ ହେଇଯିବ ବୋଲି ଆମେ ଦେଇଛୁ, କିନ୍ତୁ କିଛି ହେବାକୁ ନାହିଁ। ଏମିତି ଅସୁବିଧାରେ ଆମେ ଅଛୁ ଆଉ, ଚଳୁଛୁ, ଅସୁବିଧା ହେଉଛି ସବୁ ଆଉ। ଚଳିବାକୁ ମେଘ ପଡ଼ୁଛି, ଆଉ କେଉଁଠି ଠାବ ନାହିଁ ରହିବାକୁ, ଆଉ ସ୍କୁଲ ଘରେ ରହୁଛୁ, ଅଙ୍ଗନବାଡ଼ିରେ ବହୁତ ହଇରାଣ ହେଉଛୁ ଆଉ। ତାମାନେ ଆଉଛନ୍ତି, ହଁ କହୁଛନ୍ତି, କେହି ଦେଉନାହାନ୍ତି। ଦେଲେ ସରକାରୀ ଆଉ ବୁଢ଼ା ବୁଢ଼ୀ 2 ଜଣ ରହିପାରିବୁ। ସେହିଭଳି ଗୀତାଞ୍ଜଳି ସେଠୀ ମିନତୀ ସେଠୀଙ୍କ ପରିବାର ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ। କିଏ ଦିନ ମଜୁରିଆ ତ କିଏ କଳିକ ବୃତ୍ତିକୁ ଆପଣାଇ ପରିବାର ପ୍ରତିପୋଷଣ କରନ୍ତି। ଏମାନଙ୍କ ପାଖରେ ଅର୍ଥ ଆସିବ କେଉଁଠୁ? ପକ୍କା ଘର ଖଣ୍ଡିଏ କିପରି କରିବେ? ଏନେଇ ପ୍ରଶାସନକୁ ଲିଖିତ ଆକାରରେ ଜଣାଇବା ପରେ ମଧ୍ୟ ସୁଫଳ ମିଳିପାରିଲା ନାହିଁ। ନିର୍ବାଚନ ବେଳେ ନେତା ମନ୍ତ୍ରୀ ଆସି ଘର ଦେଖି ପ୍ରତିଶ୍ରୁତି ଦିଅନ୍ତି, ହେଲେ ପ୍ରତିଶ୍ରୁତି ପାଲଟେ ପାଣିର ଗାର। ଏ ସମ୍ବନ୍ଧରେ ପ୍ରଶାସନକୁ ଅବଗତ କରାଇବାରୁ ପୁନର୍ବାର ବ୍ଲକ ପ୍ରଶାସନ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ବାତ୍ୟା ଠାରୁ ଏମିତି ଏ ଅବସ୍ଥାରେ ରହିଛୁ ଆଉ, ଭାଙ୍ଗି ଭୁଙ୍ଗି ଗଲା ଦୋଳେ ସେ କିଛି ହେଇପାରିଲା ନାହିଁ। ତାପରେ ଯେଉଁ ଇଲେକ୍ସନ୍ ଫିଲେକ୍ସନ୍ ଆସିଲା, ମନ୍ତ୍ରୀ MLA ସବୁ ଯିଏ ଆସିଲେ ସବୁ କରିଦେବାକୁ କହିଲେ, ସେଥିରେ ବି ହେଇପାରିଲା ନାହିଁ। ସରପଞ୍ଚ ଯିଏ ନିଜର ବି ଆସିଲେ, ସିଏମାନେ କହିଲେ ଆମ ତୋର ଇନ୍ଦିରାସ କରିଦେବୁ, ତୋ ନଳକୂଅ କରିଦେବୁ, ସେ ସା କରିଦେବୁ, ସେତିକି ବି କରିପାରିଲେ ନାହିଁ। ସାର ଯେତିକି ଅଛନ୍ତି ଏଠି ବଡ଼ ବଡ଼ିଆ ଲୋକ ଅଛନ୍ତି, କିଛି ପଇସା ଦେଇ ତାଙ୍କର କୋଠା ବାଡ଼ି ଅଛି, ସିଏ କିଛି ପଇସା ନେଲେ ଗୋଟେ ଘର କରି ପଇସା ଖାଇକି ଚାଲିଗଲେ। ଆମେ ବହୁତ ଅସୁବିଧାରେ ପଡ଼ି ରହିଛୁ, ଏଇ ଘରେ ଚଳିବା ଭାରି କଷ୍ଟ ହେଉଛି। କ'ଣ କହୁଛୁ, ଆମ ଘର ଦେଉନାହାନ୍ତି ନା କିଛି ନାହିଁ, ଲେଖାପଡ଼ା କରି ସବୁ କରି ନେଉଛନ୍ତି, ଦେଉନାହାନ୍ତି। ଭୋଟ୍ ଦେଲାବେଳେ ଭୋଟ୍ ନେଇଯାଉଛନ୍ତି, ଘର ଦେଉନାହାନ୍ତି। ଯେଉଁ ନେତା ଆସନ୍ତି ଭୋଟ୍ ନେବା ପାଇଁ ଚାହାନ୍ତି, ଆମେ ଯାହାକୁ ଦେବୁ ସିଏ ଆମର ଭୋଟ୍ ନେବେ, ଦେଖିଲା ଦେବନି ଘର। ତାଙ୍କର ଘର କରିଦେଉଛନ୍ତି, ତାଙ୍କର ଯାହା ଟଙ୍କା ଅଛି ସେ ଦେଇଦେଉଛନ୍ତି, ଟଙ୍କା ତାଙ୍କର ଘର କରିଦେଉଛନ୍ତି, ଆମ ଦେଖିଲା ଘର ନାହିଁ। ସର୍ଭେ ପରେ ଇନକ୍ୱାରୀ ଆସିଲା ବି, ଇନକ୍ୱାରୀରେ ଇନକ୍ୱାରୀ ହେଇକିନି ଗଲା, ଇନକ୍ୱାରୀ ପରେ ସେମାନେ ଲିଷ୍ଟ ପଠାଇଲେ, ଲିଷ୍ଟ ବି ମୁଁ ଦେଖିଛି। ତାପରେ ଲିଷ୍ଟ ଆସିଲା ପରେ ତାପରେ କ'ଣ ହେଲା ଆମେ ଆଉ ଜାଣିପାରିଲୁ ନାହିଁ, କିନ୍ତୁ ବିଡ଼ିଓ ଏମାନଙ୍କୁ ପଚାରିଲା ପରେ ବି ବିଡ଼ିଓ କିଛି ଆଉ ଉତ୍ତର ଦେଲେ ନାହିଁ। ତାପରେ ଏବେ ଯେଉଁ ଘର ଆସିଲା, ଏ ଘର ଆସିଲା ପରେ ଆମେ ବିଡ଼ିଓ ଆଉ ଏବିଡ଼ିଓଙ୍କୁ ପଚାରିଲା ପରେ ବିଡ଼ିଓ ଆଉ ଏବିଡ଼ିଓ କହିଲେ, ସାର୍ କହିଲେ ଯେ ଏବେ ଯେଉଁ ଇନକ୍ୱାରୀ ଆସିବ, ଇନକ୍ୱାରୀ ଯିବ, ଇନକ୍ୱାରୀ ହେଲା ପରେ ସେ ଘର ପାଇବେ। ତେବେ ଦେଖିବାକୁ ବାକି ରହିଲା ଏହି ପରିବାରମାନଙ୍କୁ କେବେ ମିଳୁଛି ଆବାସ ଯୋଜନା, କେବେ ପ୍ରତିଶ୍ରୁତି ପୂରା କରୁଛି ପ୍ରଶାସନ। ସାଲେପୁରରୁ ଅମିୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग, और पाइप की तरह गर्मी में आपको धोखा नहीं देगा। पाइप हो तो मैक्सटेक प्लस, मैक्सिमम टेक्नोलॉजी, मिनिमम प्राइस। मैक्सटेक प्लस,
pipes and fittings.